नमस्कार, मुँ देवाशीष पात्र। आज आपण मानू रिसर्च पब्लिकेशन संपर्क कह। रिसर्च पब्लिकेशन कहले आम कौन विषय गवेषणात्मक समालोचना ताकू आम ग्रहण करुचु। ये साधारणतः गप कविता ठारु ये संपूर्ण भाव भिन्न एवं कैरियर गठन बेले रिसर्च पब्लिकेशन गुड़िकर गोटे प्रमुख भूमिका रही। एपरिकी जो छात्र छात्री माने गवेषणा करुचंती से माने गवेषणा निबंध दाखल पूर्व अति कम रे दुईटी से भली आलेख्य बा निबंध प्रस्तुत करिकी डिपोजिट मध्य करिथांती एवं सेटा गोटे पीएचडी प्रक्रिया रो गोटे सोपान। एवं जो माने विभिन्न अध्यापक पद पर अप्लाई करुचंती असिस्टेंट प्रोफेसर ठू आरंभ करिकी ऊपर पद पर्यंत से रिसर्च पब्लिकेशन उपरे बहुत गुरुत्व दिया। आमे रिसर्च पब्लिकेशन दुई प्रकार आमे एठी देखु। गोटे होउची आईएसएसएन जर्नल आउ गोटे होउची आईएसबीएन बुक। किंतु साधारणतः तो आईएसबीएन जर्नल उपरे आईएसबीएन जो बही अच्छी से बही उपरे जतेटा गुरुत्व दिया जाए नाही आईएसएसएन जर्नल ले ताठु अधिक गुरुत्व दिया जाए। आमे अनेक समय रे सेही जर्नल को आमे रेफर्ड जर्नल भाबरे मध्य ग्रहण करुछु। किंतु केतोटी रेफर्ड जर्नाल ले आईएसएसएन नंबर मध्य न थाए। एबे आमे आसीबा आईएसएसएन नंबर कौन। आईएसएसएन नंबर होउची इंटरनेशनल स्टैंडर्ड सीरियल नंबर। गोटे पत्रिका रे एटा आंतर्जातिक स्तर रे सेटा ताकू गोटे नंबर मिली थाए गोटे संख्या मिली थाए एवं ताहा भारत वर्ष भीतर हेथिले भारत वर्षर सूचना विभाग ताकू प्रदत्त करिथांती एवं सेथिरे पत्र पत्रिकार वर्ष संख्या भाग बा केते संख्या ताकू उल्लेख कराई था। आमे अनेक समय रे देखु एटा केतेतम वर्ष केते भाग बा केते संख्या उल्लेख अछि। तेणु ये जो सीरियल नंबर भाव में ये गोटे कंटिन्युएसन प्रोसेस रे आगको चले। एवं आईएसएसएन नंबर हूँ यहीटा आमर ओडिशा रे आउ किछि भी जर्नल अछि जो थे आईएसएसएन नंबर नाही किंतु तांकर जो मौलिक समालोचनात्मक भावधारा रही विचारधारा रही सिलेक्शन प्रोसीजर रही कौनसी आईएसएसएन जर्नल ठारु कम नुहे एवं सेगुडी मध्य आम रेफर्ड जर्नाल भितर नहींचु। सेमती केतोटी जर्नाल ओडिशा रे होची झंकार कोणार्क इस्ताहार तार आईएसएसएन नंबर नाही किंतु सेमाने एही दृष्टि गोटे रेफर्ड जर्नाल भाबरे ग्रहण योग्य होइचंती बा केतोटी विश्वविद्यालय ताकू मध्य ग्रहण करुचंती एवं उच्चकोटीर पत्रिका भाबरे ताकू मध्य ग्रहण करिसंती। ओडिशा रे समालोचना प्रबंध छपिया पई जो आईएसएसएन नंबर थिबा जो पत्रिका गुड़ाक ग्रहण कराई से रही सप्तर्षी काव्यलोक चिरश्रोता महानदी जनसुधा साहित्य गुधुली एसणा कादम्बिनी सहयोगी गोकर्णिका जुगश्री जुगनारी सत्यवादी पौरुष नवनीता एमती केते गुड़े पत्रिका या बाद आहरी केतोटी पत्रिका मध्य रही। आम जो यूजीसी लिस्ट को देखुचु से गोटे समय ओडिशा रु पांच छोटी पत्रिका ता भितर थिला यूजीसी रेफर्ड जर्नल लिस्ट थिला किंतु संप्रति से कौन लिस्ट रे कौन जर्नल रो ना नहीं। सेते बड़े सप्तर्षी रो ना थिला जनसुधार ना थिला गोकर्णिकार ना थिला जुगश्री जुगनारी रो ना थिला एसणार ना थिला एमती केते गुड़े पत्रिका से ही लिस्ट भितर थिला एवं एटा प्रति दुई वर्ष को थरे चेंज हुए किंतु ओडिशा तरफ रु विभिन्न विश्वविद्यालय तरफ रु विभिन्न पत्र पत्रिकार ना लिखिक दिया जाइथिले मध्य पाखापाखि दुई वर्ष हेलाणी से कमिटी रे तार बैठक आहूत होइनाहि कि कौनसी निष्पत्ति निया जाय नाहि। एहा बाद ओडिशा सरकार को द्वारा प्रकाश पाउथुबा ओडिशा रिव्यू पत्रिका मध्य यूजीसी लिस्ट रे दिन अंतर्भुक्त होइकि थिला रेफर्ड जर्नल भाबरे ता होउछि ओडिशा रिव्यू। एहा बाद ओडिशा रे आउ किछि ई जर्नल अछि इंग्लिश ई जर्नल एवं ओडिया ई जर्नल अछि जोडा संपर्क रे मु विशेष कहू नाहि। आमे एबे आसीबा जे एथिरे लेखागुड़िक प्रकाशित हुए एवं ये जो रेफर्ड जर्नल कहिबार अर्थ होउची गोटे कमिटी बसिकी जो गवेषणात्मक लेखा बा पांडुलिपि तांको मिली थाए ताकू सेमाने ग्रहण करिथांती एवं गोटे सिलेक्शन कमिटी तर सिलेक्शन प्रोसीजर रहिची ते सिलेक्शन प्रोसीजर रे एटा सिलेक्ट हेला परे ता प्रकाशित होइथाय। अतएव गोटे रेफर कमिटी जेहेतु ताकू रेफर करिथांती तेणु आमे ताकू रेफर्ड जर्नल बोली आमे कहुचु। या व्यतीत किसी आर्टिकल आम कि संपादित ग्रंथ जार आईएसबीएन नंबर मिलता है इंटरनेशनल स्टैंडर्ड बुक नंबर बहर पछपटे गोटे बारकोड थी
ସେଥିରେ ଗୋଟେ ନମ୍ବର ଲେଖା ହୋଇଥାଏ। ତେଣୁ ସେଇଟା ହେଉଛି ISBN ନମ୍ବର। ସେଥିରେ ମଧ୍ୟ ଆର୍ଟିକେଲ ଗୁଡ଼ିକ ବିଭିନ୍ନ ଆର୍ଟିକେଲ ସମ୍ପାଦିତ ଜଣେ କରିଥାନ୍ତି, ସେଥିରେ କିଛି ପ୍ରକାଶିତ ହୋଇଥାଏ, ତାକୁ ମଧ୍ୟ ଗବେଷଣାତ୍ମକ ଲେଖା ଭାବରେ ଆମେ ଗ୍ରହଣ କରୁଛୁ। କିନ୍ତୁ ଯେତେବେଳେ ପବ୍ଲିକେସନର ମାର୍କିଂ ପ୍ରୋସିଜିଓର ଆସେ, ସେତେବେଳେ ISSN ଜର୍ନାଲ ବା ରେଫର୍ଡ ଜର୍ନାଲର ଲେଖାକୁ ଅଧିକ ମାର୍କ ମିଳିଥାଏ ଏବଂ ISBN ବୁକ୍ରେ ଥିବା ଲେଖାକୁ ଟିକିଏ ଅଳ୍ପ ମାର୍କ ମିଳିଥାଏ। ଯେମିତି ISSN ଲେଖାକୁ ଯଦି 15 ମାର୍କ ମିଳୁଛି ପ୍ରତି ଆର୍ଟିକେଲ, ତାହେଲେ ISBN ବୁକ୍ରେ ଥିବା ଆର୍ଟିକେଲ ଗୁଡ଼ିକୁ 10 ମାର୍କ ଲେଖାଏଁ ମିଳିବ। ଏବେ ମୁଁ ଆସିବି ଅଥର ଦୃଷ୍ଟିରୁ ଦେଖିବି ଯେ ଗୋଟେ ଆର୍ଟିକେଲ ବେଳେବେଳେ ଏକ ଜଣରୁ ଅଧିକ ଲୋକ ଲେଖିଥାନ୍ତି ବା ଗବେଷକ ଲେଖିଥାନ୍ତି, ସେ ସମ୍ପର୍କରେ ମୁଁ ଏଠି କହିବି। ଯଦି 16 ଅଥର ହେଉଛନ୍ତି, ଜଣେ ଲେଖକ ଗୋଟିଏ ଆର୍ଟିକେଲ ଯଦି ଲେଖୁଛି ତାକୁ ଆମେ 16 ଅଥର ବୋଲି ଆମେ କହୁଛୁ ବା ମୁଖ୍ୟ ଅଥର ବୋଲି କହୁଛୁ, ମୁଖ୍ୟ ଲେଖକ ବୋଲି ଆମେ କହୁଛୁ। କିନ୍ତୁ ବେଳେବେଳେ ଗୋଟେ ଗୋଟେ ଆର୍ଟିକେଲ ଆମେ ଦେଖିଛୁ ସେଇଟା 2-3 ଏମିତି ଅଧିକ ଲୋକ ଲେଖିଥାନ୍ତି, ତାଙ୍କର ନଲେଜ୍ ସେୟାର କରିଥାନ୍ତି ସେ ଆର୍ଟିକେଲରେ। ତେଣୁ ସେ ଜାଗାରେ କ'ଣ ହୁଏ, ସବୁଠାରୁ ଉପରେ ଯେଉଁ ଲେଖକର ନାଁ ଲେଖା ହୋଇଥାଏ ବା ପ୍ରଥମ ଲେଖକଙ୍କୁ ଆମେ ମେନ୍ ଅଥର ଭାବରେ ଗ୍ରହଣ କରୁଛୁ ଏବଂ ଦ୍ୱିତୀୟ ଅଥର ତାଙ୍କ ପଛକୁ ଯିଏ ରହିଲେ ତାକୁ କୋ ଅଥର ଭାବରେ ଗ୍ରହଣ କରୁଛୁ। ତେଣୁ ଯେତେବେଳେ ମାର୍କିଂ ପ୍ରୋସିଜିଓର ଆସିବ ସେତେବେଳେ ଆମେ କ'ଣ କରୁ ନା, ମେନ୍ ଅଥରକୁ 60% ମାର୍କ ଦେଉ। ଟୋଟାଲ ମାର୍କରୁ ଧର ଗୋଟେ ଆର୍ଟିକେଲଟେ ଯଦି 15 ମାର୍କ ରହିଛି, ତାହେଲେ 9 ମାର୍କ ପାଇବେ ମେନ୍ ଅଥର ଏବଂ କୋ ଅଥର ପାଇବେ 6 ମାର୍କସ। ତେଣୁ ଆମେ ସେଠି ଦେଖୁଛୁ, କାରଣ କୋ ଅଥର 40% ମାର୍କ ପାଆନ୍ତି ଏବଂ ଯଦି ଅଧିକ କୋ ଅଥର ଥାନ୍ତି ତଳକୁ ତଳ, ତାହେଲେ ନମ୍ବର ପୁଣି ଭାଗ ହୋଇଯିବ। ତେଣୁ ଏହିଭଳି ଭାବରେ ଆମର ସିଲେକ୍ସନ କରାଯାଏ। ଏବେ ଆମେ ଦେଖିବା ଯେ କେଉଁ ଧରଣର ଆର୍ଟିକେଲକୁ ବିଶେଷ ଗୁରୁତ୍ୱ ଦିଆଯାଏ। ଆମେ ଭାବୁ ବେଳେବେଳେ ଯେ ଆମେ ଯେଉଁ ପତ୍ରପତ୍ରିକାରେ ଯେଉଁ ଲେଖା ଆମର ବାହାରିଗଲେ ବି ISSNରେ ଯେହେତୁ ବାହାରିଛି ଆମକୁ ସମାନ ମାର୍କ ମିଳେ। ଆମେ ଯେତେବେଳେ ଆପ୍ଲାଏ କରୁ କୌଣସି ପଦ ପାଇଁକି, ତାହେଲେ ଆମେ ସେ ମାର୍କ ଏଠି କାଲକୁଲେସନ୍ କରିକି ଦେଉ। କିନ୍ତୁ ଯେତେବେଳେ କମିଟିରେ ପବ୍ଲିକେସନ୍ ତରଫରୁ ମାର୍କିଂ କଥା ବିଚାର କରାଯାଏ, ସେତେବେଳେ ପବ୍ଲିକେସନର ସମୁଦାୟ ପବ୍ଲିକେସନର କ୍ୱାଲିଟି ଉପରେ ତାକୁ ବିଚାର କରାଯାଏ। କ୍ୱାଲିଟି କେତେ ରହିଛି ତା ଉପରେ ମଧ୍ୟ ବିଚାର କରାଯାଏ, ସେଥିରେ ମଧ୍ୟ ଦେଖିବାକୁ ମିଳେ। ଆଉ ଯେଉଁ ଗୁଡ଼ିକ ଧର ଭଲ ଲେଖା ଆସିଛି, ତା'ର ଭାଷା ଜ୍ଞାନ ରହିଛି, ତା'ର ଯୁକ୍ତିଗୁଡ଼ିକ ମୌଳିକ ରହିଛି, ସେଥିରେ ଭଲ ନମ୍ବର ଗୁଡ଼ିକ ସେମାନେ ପ୍ରଦାନ କରିଥାନ୍ତି। ସାମୂହିକ ଭାବରେ ଗୋଟେ ପବ୍ଲିକେସନ ଉପରେ ଯେଉଁ ନମ୍ବର ଦେଖିଲା ବେଳେ ସେଗୁଡ଼ିକ ବିଚାର କରାଯାଏ। କିନ୍ତୁ API ସ୍କୋର କଲାବେଳେ ଆମେ ସାଧାରଣତଃ ପ୍ରତି ଆର୍ଟିକେଲ ତା'ର କ୍ୱାଲିଟି କ'ଣ ଥାଉ ନଥାଉ, ଯେତିକି ଆର୍ଟିକେଲ ବାହାରିଛି ତାହାରି ଉପରେ ମଲ୍ଟିପ୍ଲାଏ କରିକି ନମ୍ବର ଦିଆଯାଏ। ତେଣୁ ଏହିଭଳି ଭାବରେ ପବ୍ଲିକେସନ ଗୁଡ଼ିକ ଆମେ ତାକୁ ଦେଖୁଛୁ ବା ବିଚାର କରୁଛୁ। ତେଣୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଗବେଷଣା କରୁଛନ୍ତି ବା ଯେଉଁମାନେ ଫ୍ୟୁଚରରେ ବା ଆଗକୁ ସେମାନେ ଯେଉଁମାନେ ଅଧ୍ୟାପନା କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ସେଇ ଲାଇନ୍ରେ ଅଛନ୍ତି ଅଥଚ ପବ୍ଲିକେସନ ତାଙ୍କର ବିଶେଷ ନାହିଁ, ସେମାନେ ଧ୍ୟାନ ଦେବା ଦରକାର। ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଉ ଗୋଟିଏ କଥା କହିବି, ଓଡ଼ିଶାରେ ଆଜିକାଲି ବହୁତ ଅଧ୍ୟାପକ ବା ବହୁତ ଗବେଷକ ସେମାନେ ଇଂରାଜୀ ଜର୍ନାଲରେ ଓଡ଼ିଆ ବିଷୟକୁ ନେଇକି ସେମାନେ ଆର୍ଟିକେଲ ଲେଖୁଛନ୍ତି। ଏଠି ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେମାନେ, କାରଣ ଅନେକ ଥର ଆମେ ଲକ୍ଷ୍ୟ କରିଛୁ ଯେଉଁମାନେ ବିଭିନ୍ନ ପଦ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଇଂଲିଶ ଜର୍ନାଲର ଲେଖାଗୁଡ଼ିକ ଦେଉଛନ୍ତି, ତାଙ୍କୁ ଯଦି ଇଂଲିଶରେ ପ୍ରଶ୍ନ ପଚରା ଯାଉଛି ସେହି ବିଷୟରେ ସେମାନେ ଠିକ୍ ଭାବେ ଉତ୍ତର ଦେଇପାରୁନାହାନ୍ତି ସେମାନେ। ତାର କାରଣ ହେଉଛି ସେମାନେ ଅନ୍ୟଠୁ ଲେଖା ଟ୍ରାନ୍ସଲେସନ୍ କରେଇକି ବା ଆଉ କାହାର ସହଯୋଗରେ ଲେଖା ଲେଖିକି ଇଂରାଜୀ ଲେଖା ତାକୁ ପବ୍ଲିଶ କରେଇଛନ୍ତି। ତେଣୁ ଏମିତି କେତେ ଜାଗାରେ ଯେଉଁଟାକି ନେଗେଟିଭ ମାର୍କିଂ ହୋଇପାରେ, ତେଣୁ ମୁଁ ପିଲାଙ୍କୁ ଅନୁରୋଧ କରିବି ବା ଗବେଷକମାନଙ୍କୁ ଅନୁରୋଧ କରିବି ସେମାନେ ଓଡ଼ିଆ ଲେଖା ଉପରେ ଫୋକସିଂ କରିବେ। ଯେତେବେଳେ କୌଣସି କମ୍ପାରେଟିଭ୍ ଷ୍ଟଡି ହେଉଛି ଅଦର ସବଜେକ୍ଟର ଟିଚରକୁ ବି ନେଇକି ଏମିତି ଆର୍ଟିକେଲ ଲେଖାଯାଇପାରେ। ଏକ୍ଜାମ୍ପଲ ଧର ଭୀମଭୋଇଙ୍କ ଉପରେ ଗୋଟେ ଆର୍ଟିକେଲ ଲେଖାଯିବ, ତାକୁ ଇଂରାଜୀରେ କରାଯିବ, ସେଥିପାଇଁ ସେମାନେ ଇଂରାଜୀ ବିଭାଗର ଜଣଙ୍କର ସହାୟତା ନେଇପାରନ୍ତି ଏବଂ ଦୁଇ ଜଣ ଅଥରଙ୍କ ନାଁ ଯଦି ରହୁଛି ତାହେଲେ ବିଶେଷ କିଛି ଅସୁବିଧା ନାହିଁ। ନହେଲେ ନିଜର ଯଦି ଇଂରାଜୀ ଜ୍ଞାନ ଖୁବ୍ କମ୍ ଅଛି ଏବଂ ଇଂଲିଶ ଆର୍ଟିକେଲ ଯଦି ପ୍ରଡ୍ୟୁସ୍ କରୁଛନ୍ତି ତାହେଲେ ସେମାନେ ସେଠି ଅପଦସ୍ଥ ହେବା ନିଶ୍ଚୟ, ଏବଂ ସେଟା ଗୋଟେ ମାନେ ଫେକ୍ ଆର୍ଟିକେଲ ଭାବରେ ମଧ୍ୟ କେତେଟା ଜାଗାରେ ତାକୁ ବିଚାର କରୁଛନ୍ତି, ଯେଉଁମାନେ ବସୁଥାନ୍ତି ବୋର୍ଡ଼ରେ ବସିଥାନ୍ତି ଏଇଭଳିଆ ବିଚାର କରନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ କହିବି ସେମାନେ ମୌଳିକ ଗବେଷଣା ରଚନା କରିବେ ବା ମୌଳିକ ସମାଲୋଚନା ଲେଖିବେ ଏବଂ ତାକୁ ଉପଯୁକ୍ତ ଭାବରେ ନିର୍ଦ୍ଦିଷ୍ଟ ପତ୍ରପତ୍ରିକାକୁ ପଠାଇବେ।
ଏବଂ ନିର୍ଦ୍ଦିଷ୍ଟ ପତ୍ରପତ୍ରିକାକୁ ପଠାଇଲା ପରେ ତାକୁ ଯେତେବେଳେ ପ୍ରକାଶିତ ହେବ ତାକୁ ସେମାନେ ସଂଗ୍ରହ କରିବେ ଏବଂ ଆମେ ଅତୀତରେ କ'ଣ କରୁଥିଲୁ ନା ଯେଉଁମାନଙ୍କର ବହୁତ ବହିରେ ପବ୍ଲିକେସନ୍ ଥିଲା ତାକୁ ଆମେ କାଟିକି ନେଉଥିଲୁ ଏବଂ ଇଣ୍ଟରଭ୍ୟୁ ବୋର୍ଡ଼ରେ ପେଶ୍ କରୁଥିଲୁ ତାକୁ ସେ ବହି ଭିତରେ ସେଇ ଦାଗରେ ପେଜ୍ରେ ମାର୍କିଂ ଦେଇକି ତାକୁ ଲେଖାଯିବ ଏବଂ ଯେତେବେଳେ ନିଜର ପବ୍ଲିକେସନ୍ ଲିଷ୍ଟ ପ୍ରିପାରେସନ୍ ସେମାନେ କରିବେ ସେଥିରେ ଆର୍ଟିକଲ୍ର ନାଁ ତାପରେ ଲେଖକର ନାଁ ସୋଲୋ ଅଥର ବା ନିଜେ ଲେଖକ ବା କୋ ଅଥର ରହିଛନ୍ତି ସେ ବିଷୟରେ ମଧ୍ୟ ସେଠି ମେନସନ୍ କରିବେ ତାପରେ ପତ୍ରିକାର ISSN ନମ୍ବର ତାକୁ ଲେଖିବେ କେଉଁ ବର୍ଷ କେଉଁ ସଂଖ୍ୟାରେ ଏଇଟା ପ୍ରକାଶିତ ହୋଇଛି ଏବଂ କେତେ ନମ୍ବର ପୃଷ୍ଠାରୁ କେତେ ନମ୍ବର ପୃଷ୍ଠା ଭିତରେ ଏହା ପ୍ରକାଶିତ ହୋଇଛି ଏହିଭଳି ଅନେକ ଦିଗ ଉପରେ ଧ୍ୟାନ ଦେବାକୁ ହେବ ଏବଂ ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ କରିବି ସେମାନେ ଆସନ୍ତା ସମୟରେ ଯେତେବେଳେ ଏଇ ଗବେଷଣାତ୍ମକ କାମ ଭିତରକୁ ପଶିବେ ବା ଗୋଟିଏ ସମାଲୋଚନାମୂଳକ ଲେଖା ପ୍ରସ୍ତୁତ କରିବେ ଏହିଭଳି ଭାବରେ ସେମାନେ ଆଗକୁ ଯିବେ ବୋଲି ମୁଁ ବିଶ୍ୱାସ କରୁଛି ଆମର ଏହି କାର୍ଯ୍ୟକ୍ରମ କେମିତି ଲାଗିଲା ସେଥିରେ ମତ ରଖିବେ ଏହାକୁ ଲାଇକ୍ କରିବେ ସେୟାର କରିବେ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ ନମସ୍କାର।